ସମସ୍ତଙ୍କୁ ଷ୍ଟଡି ଅଫ୍ ଜେସର୍ ଚ୍ୟାନେଲକୁ ସ୍ୱାଗତ କରୁଛି ପିଲାମାନେ, ସମସ୍ତଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ପିଲାମାନେ ହିଷ୍ଟ୍ରିର, ବୁଝିଲା ତ? ହିଷ୍ଟ୍ରିର ପିଲାମାନେ ମାରାଥନ୍ କ୍ଲାସ୍ ନାଇଁ କି? କାହିଁକିନା ପିଲାମାନଙ୍କର ହାଇଲି ପୁରାପୁରି କମେଣ୍ଟ, ଯେହେତୁ ପିଲାମାନେ କାଲି ବିଜି ସିଡ୍ୟୁଲ୍ ଭିତରେ ମୁଁ ତୁମମାନଙ୍କ ପାଇଁ କ୍ଲାସ୍ କରିପାରିଲି ନାହିଁ, ବୁଝିଲା ତ? ବର୍ତ୍ତମାନ ସବୁ କାମ ସରିଗଲା ଆଣ୍ଡ ତୁମମାନଙ୍କର ଫାଇନାଲି ପିଲାମାନେ କମ୍ପଲସରି ଏମ୍ଆଇଏଲ୍ ଓଡ଼ିଆ ନାଇଁ କି ଏବଂ ଇଂରାଜୀର ଏକ୍ଜାମ୍ ସରିଗଲା। ବର୍ତ୍ତମାନ ଆମର ୱାର୍ଲଡ ୱାର୍ ଷ୍ଟାର୍ଟ ହେଲା, ୱାର୍ ଗୁଡ଼ିକ ଷ୍ଟାର୍ଟ ହେଲା, ଅର୍ଥାତ୍ ଆମର ଇଲେକ୍ଟିଭ୍ ସବଜେକ୍ଟ ଗୁଡ଼ିକ ପିଲାମାନେ ହିଷ୍ଟ୍ରି ପ୍ରଥମ ଦିନ ରହିଛି। ତେଣୁ ଆମେ ହିଷ୍ଟ୍ରିରେ ପିଲାମାନେ 80 ଆଉଟ୍ ଅଫ୍ 80 କେମିତି ରଖିବା, ତା'ର ପ୍ଲାନିଂ ଭିଡ଼ିଓ ମଧ୍ୟ ମୁଁ ବତେଇ ଦେଇଛି ପିଲାମାନେ। ତେଣୁ ବର୍ତ୍ତମାନ ଆମେ ଏଇଠି ମାରାଥନ୍କୁ ଆଲୋଚନା କରିବା ପିଲାମାନେ। ଫୁଲ୍ ମାର୍କ 80, ସମୟ ରହିବ 3 ଘଣ୍ଟା ଏବଂ ତୁମମାନଙ୍କର ଏଇ ଯେଉଁ ମାରାଥନ୍ ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ ରହିବ ପରୀକ୍ଷା ପାଇଁ, ବୁଝିଲା ତ? 2026 ବୋର୍ଡ଼ ପରୀକ୍ଷା ପାଇଁ ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ ରହିବ ଏ ମାରାଥନ୍ ଗୁଡ଼ିକ। ଏବଂ ଏ ଯେଉଁ 21 ମାର୍କର MCQ ପିଲାମାନେ ଆସୁଛି, 21 ଆଉଟ୍ ଅଫ୍ 21 ଆମକୁ ରଖିବାର ଅଛି। ତେଣୁ 2 ମାର୍କରେ ପିଲାମାନେ ଦେଖ, ମୁଁ କହିଦେଉଛି, 2 ମାର୍କ ପିଲାମାନେ ସିଲେକ୍ସନ୍ ମାଗୁଥିଲେ। ଦେଖ, 2 ମାର୍କରେ ପର୍ଟିକୁଲାରଲି ଆମେ ସିଲେକ୍ସନ୍ ଦେଇପାରିବା ନାହିଁ, କାହିଁକିନା ଏ ପଲିଟିକାଲ ସାଇନ୍ସ ହେଇନାହିଁ କିମ୍ବା ଇକୋନୋମିକ୍ସ ପିଲାମାନେ ହେଇନାହିଁ, କନସେପ୍ଟ ବେସ୍ କ୍ୱେଶ୍ଚନ୍ ଆସିବ, ବୁଝିପାରୁଛ ତ? ଏଥିରେ କ'ଣ ହେଇଥାଏ ନା ତୁମମାନଙ୍କର ବେସିକାଲି ଏକ ମାର୍କକୁ ସେ ବେସ୍ କରିକି, ତୁମମାନଙ୍କର MCQକୁ ବେସ୍ କରିକି 2 ମାର୍କ ପ୍ରଶ୍ନ ପଡ଼ିଥାଏ। ତେଣୁ ଆମେ ଯଦି MCQ ପ୍ରଶ୍ନ, 1 ମାର୍କ ପ୍ରଶ୍ନ ଗୁଡ଼ିକ ଭଲ ଭାବରେ ପ୍ରାକ୍ଟିସ୍ କରିବା, ତାହେଲେ ଆମେ ନିଶ୍ଚିତ ଭାବରେ ପିଲାମାନେ 2 ମାର୍କ ମଧ୍ୟ ସବୁ ଆମେ କରିପାରିବା, ନାଇଁ କି? ତେଣୁ ଆମେ ପୁରାପୁରି ୟୁନିଟ୍ ୱାଇଜ୍ ମୁଁ ଆଲୋଚନା କରି ପିଲାମାନେ ପୁରା MCQ question ଗୁଡ଼ିକ, ବୁଝିପାରୁଛ ତ? ଏବଂ ମାରାଥନ୍ କ୍ଲାସ୍ ଗୁଡ଼ିକ କରିବ, ନିହାତି ପିଲାମାନେ ଏକ୍ଜାମ୍ରେ 80 ଆଉଟ୍ ଅଫ୍ 80 ରଖିପାରିବ, 80 ଆଉଟ୍ ଅଫ୍ 80, ବୁଝିଗଲା? ହିଷ୍ଟ୍ରିରେ ମଧ୍ୟ ପିଲାମାନେ ଗତ ବର୍ଷ 79 ଏବଂ 78 ଏଇଭଳି ସ୍କୋର କରିଛନ୍ତି ପିଲାମାନେ, ବହୁତ ଭଲ ସ୍କୋର କରିଛନ୍ତି। ତେଣୁ ଆଉ ଡେରି କରିବାନି ପିଲାମାନେ, ଏଇଠି ଆଲୋଚନା କରିବା, ନାଇଁ କି? History is the mystery ପିଲାମାନେ, ରହସ୍ୟ, ନାଇଁ କି? ତ ରେଡି ଆଣ୍ଡ ଷ୍ଟଡି ଷ୍ଟାର୍ଟ। ଦେଖ, ପ୍ରଥମ ପ୍ରଶ୍ନ ପିଲାମାନେ ଏଇଠି ଗ୍ରୁପ୍ ଏ ପ୍ରଥମ ପ୍ରଶ୍ନ। ପ୍ରତ୍ୟେକ ପ୍ରଶ୍ନରେ ଦିଆଯାଇଥିବା ଚାରି ଗୋଟି ବିକଳ୍ପ ମଧ୍ୟରୁ ସଠିକ ଉତ୍ତରଟି ବାଛି ତାର କ୍ରମିକ ସଂଖ୍ୟାରେ କ'ଣ କରିବ ନା ଲେଖିବ। ଅର୍ଥାତ୍ ଯେଉଁ ଅପସନ୍ ଗୁଡ଼ିକ ଦିଆଯିବ, ତା ଭିତରୁ ସଠିକଟିକୁ ଚୟନ କରିବ। ଚୟନ କରିସାରିଲା ପରେ ଏନ୍ସର୍ ଲେଖିବ ତମମାନଙ୍କର ପରୀକ୍ଷା ଖାତାରେ, ବୁଝିହେଲା ତ? ଜୈନ ଧର୍ମର ଶେଷ ବା 24ତମ ପ୍ରଚାରକ କିଏ ଥିଲେ ପିଲାମାନେ? ଫଟାଫଟ ଆଲୋଚନା କରିବା। କିଏ ଥିଲେ? ଏ ଋଷଭନାଥ, ମହାବୀର, ନେମିନାଥ ନା ପାର୍ଶ୍ୱନାଥ? କ'ଣ ହବ? ଏକ୍ସଲେଣ୍ଟ ପିଲାମାନେ, ଜୈନ ଧର୍ମର 24ତମ ଗୁରୁ ଥିଲେ ମହାବୀର, ବୁଝିଲା ତ? ମହାବୀର। ନେକ୍ସଟ ପ୍ରଶ୍ନ, ଗୌତମ ବୁଦ୍ଧ କେଉଁ କ୍ଷତ୍ରିୟ ସମ୍ପ୍ରଦାୟର ଥିଲେ ପିଲାମାନେ? ଗୌତମ ବୁଦ୍ଧ କେଉଁ ସମ୍ପ୍ରଦାୟର ଥିଲେ ରେ? ନା ଶାକ୍ୟ ପିଲାମାନେ, ଏଇଠି ଶାକ୍ୟ ସମ୍ପ୍ରଦାୟର ଥିଲେ, ନାଇଁ କି? ନେକ୍ସଟ ପ୍ରଶ୍ନ। ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ ପିଲାମାନେ ମୁଁ ଆଲୋଚନା କରିବି, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ, ବୁଝିପାରୁଛ ତ? ତେଣୁ ଇଂରାଜୀରେ ଯଦି ଯେଉଁ ପିଲାମାନଙ୍କର ଏକ୍ଜାମ୍ ଖରାପ ହେଇଛି, କିଛି ପିଲାମାନେ ଡରିବାର ନାହିଁ କିମ୍ବା ଭୟ କରିବାର ନାହିଁ, କାହିଁକିନା ଇଂରାଜୀରେ ପିଲାମାନେ ପ୍ଲସ୍ ଟୁରେ ତୁମମାନଙ୍କର ମାର୍କ କମ୍ ମିଳିଥାଏ ଇଂରାଜୀରେ, ବୁଝିପାରୁଛ ତ? ତେଣୁ ଇଂରାଜୀରେ କିଛି ଡରିବାର ନାହିଁ ଯେଉଁ ପିଲାମାନଙ୍କର ଖରାପ ହେଇଛି। ତେଣୁ ଇଲେକ୍ଟିଭ୍ ସବଜେକ୍ଟ ଗୁଡ଼ିକରେ ପିଲାମାନେ ମାର୍କ ଉଠାଇବା ପାଇଁ ଚେଷ୍ଟା କର, ମୋ ସହିତ କ୍ଲାସ୍ କର ଏବଂ ସେଇ ମାର୍କ ଗୁଡ଼ିକୁ ଇଂରାଜୀରେ ପୂରଣ କରିଦେବ, ନାଇଁ କି? ଭଲ ଭାବରେ ଦେଖ। ତାପରେ ପ୍ରଶ୍ନ ଯିବା ଏଇଠି, ହଁ, ସି ନମ୍ବର। ମୌର୍ଯ୍ୟ ଶାସନ ସମୟରେ ତକ୍ଷଶିଳା କେଉଁ ରାଜ୍ୟର ରାଜଧାନୀ ଥିଲା ପିଲାମାନେ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। କେଉଁ ରାଜଧାନୀ ଥିଲା ନା ଉତ୍ତରାପଥ ପିଲାମାନେ, ଉତ୍ତରାପଥ, ନାଇଁ କି? ନେକ୍ସଟ ପ୍ରଶ୍ନ, କେଉଁ ବୌଦ୍ଧ ସନ୍ନ୍ୟାସୀ ଅଶୋକଙ୍କୁ ବୌଦ୍ଧ ଧର୍ମରେ ଦୀକ୍ଷିତ କରାଇଥିଲେ ପିଲାମାନେ? ଏ ଉପଗୁପ୍ତ, ବିଷ୍ଣୁଗୁପ୍ତ, ସାରିପୁତ୍ତ ନା ଆନନ୍ଦ? କ'ଣ ହବ? ଏକ୍ସଲେଣ୍ଟ ପିଲାମାନେ, ଏଇଠି ଉପଗୁପ୍ତ ହବ, is the correct answer, ନାଇଁ କି? Correct answer. Next ପ୍ରଶ୍ନ, ଦଶ ଗୀତିକା ସୂତ୍ରର ରଚୟିତା କିଏ? ନା ଦଶ ଗୀତିକା ସୂତ୍ରର ରଚୟିତା ହେଉଛନ୍ତି ପିଲାମାନେ ଆର୍ଯ୍ୟଭଟ୍ଟ, ନାଇଁ କି? ଆର୍ଯ୍ୟଭଟ୍ଟ ହେଉଛନ୍ତି ଦଶ ଗୀତିକା ସୂତ୍ରର ରଚୟିତା। MCQ ପ୍ରଶ୍ନକୁ ପିଲାମାନେ ଧର ଭଲ ଭାବରେ। MCQ ପ୍ରଶ୍ନ ଗୁଡ଼ିକ ଭଲ ଭାବରେ ଯଦି ପ୍ରାକ୍ଟିସ୍ କରିବ, 2 ମାର୍କ ଗୁଡ଼ିକ କମ୍ପ୍ଲିଟ୍ ହେଇଯିବ। ମୁଁ ବାରମ୍ବାର କହୁଛି, ବୁଝିହେଲା? ଆଉ କ୍ଲାସ୍ ଗୁଡ଼ିକ ପର ପିଲାମାନେ, ହିଷ୍ଟ୍ରି ଏକ୍ଜାମ୍ ଅନେକ ଦିନ ରହିଗଲା, ଆମେ କାଲି ଏକ୍ଜାମ୍ ପୂର୍ବ ଦିନ ଏଇଭଳି କ୍ଲାସ୍ କରିବୁ। ସେଭଳି କଲେ ପିଲାମାନେ କିଛି ହେବ ନାହିଁ। ବର୍ତ୍ତମାନରୁ କ୍ଲାସ୍ କର ଯଦି ହିଷ୍ଟ୍ରିରେ 80 ଆଉଟ୍ ଅଫ୍ 80 ରଖିବା ପାଇଁ ଚାହୁଁଛ, ବୁଝିହେଲା ତ? ବର୍ତ୍ତମାନରୁ କ୍ଲାସ୍ କର। ଆଉ କିଛି କିଛି ଲଙ୍ଗ କ୍ୱେଶ୍ଚେନ୍ ପିଲାମାନେ ଯେଉଁ ସିଲେକ୍ସନ୍ ମୁଁ ଦେଇଥିଲି, ତାର ଉତ୍ତର ମଧ୍ୟ ମୁଁ ଟ୍ରାଏ କରିବି କିଛି କିଛି ଲଙ୍ଗ କ୍ୱେଶ୍ଚେନ୍ର ଉତ୍ତର ଆଣିବା ପାଇଁ। ଆଲୋଚନା କରିଦେବା ଉତ୍ତର। ଲଙ୍ଗ କ୍ୱେଶ୍ଚନ୍ ମଧ୍ୟ ପିଲାମାନେ ସିଲେକ୍ସନ୍ ଦେଇଛି। ମୁଁ ଗ୍ରୁପ୍ରେ, ଯଦି ହ୍ୱାଟ୍ସଅପ୍ ଗ୍ରୁପ୍ରେ ଜଏନ୍ ହେଇଯାଉ ପିଲାମାନେ, ସେଇଠି ତୁମମାନଙ୍କୁ ମୁଁ ଭିଡ଼ିଓକୁ ପ୍ରୋଭାଇଡ଼ କରିଦେଉଛି। ନଚେତ୍ ୟୁଟ୍ୟୁବକୁ ଯାଇକି ସିଲେକ୍ସନ୍ର ପ୍ଲେଲିଷ୍ଟ ମଧ୍ୟ ଦେଖିପାରିବ। 3 ମାର୍କ ଏବଂ ଲଙ୍ଗ କ୍ୱେଶ୍ଚନ୍ ହିଷ୍ଟ୍ରିର ଦିଆ ସରିଛି। ପୁରାପୁରି ଥୁଆ ହେଇଥିବ ପିଲାମାନେ ଏକ୍ଜାମ୍ରେ, ଏ ଗ୍ୟାରେଣ୍ଟି ମୁଇଁ ଦେଉଛି, ବୁଝିଲା? ଏକ୍ଜାମ୍ ପେପର୍ ଯେତେବେଳେ ସରିଯିବ, ଆଣିକି ଏବଂ ତୁମମାନଙ୍କର ସେଇ ଯେଉଁ ସିଲେକ୍ସନ୍ର PDF ଦେଖାଇବା ପାଇଁ ପଡ଼ିବ, କାହିଁକିନା ପିଲାମାନଙ୍କର ବିଶ୍ୱାସ ହେଉନାହିଁ, ନାଇଁ କି? ଦେଖିବା ପ୍ରଥମ ପ୍ରଶ୍ନ ପିଲାମାନେ। କିତାବୁଲ ରେହେଲାର ଲେଖକ କିଏ ପିଲାମାନେ? କିତାବୁଲ ରେହେଲାର ଲେଖକ କିଏ ନା, କିତାବୁଲ ରେହେଲାର ଲେଖକ ହେଉଛନ୍ତି ଇବାନ ବତୁତା, ବୁଝିଲା ତ? ଇବାନ ବତୁତା। ନେକ୍ସଟ ପ୍ରଶ୍ନ ଏଇଠି ପିଲାମାନେ, ଫ୍ରାଙ୍କିସ୍ ବର୍ନିୟର ଭାରତକୁ ଆସିବା ସମୟରେ କିଏ ଭାରତର ଶାସକ ଥିଲେ? ଏ ଆକବର, ଔରଙ୍ଗଜେବ, ଶାହଜାହାନ ନା ଜାହାଙ୍ଗୀର? କ'ଣ ହେବ ନା ଔରଙ୍ଗଜେବ ପିଲାମାନେ। ଔରଙ୍ଗଜେବ ହେଉଛନ୍ତି ନା ପିଲାମାନେ ଜି ନମ୍ବରର ଶାହଜାହାନ ହେଲା। ଶାହଜାହାନ, 2I ହେବ ନାହିଁ, 3I। Next ପ୍ରଶ୍ନ, ଦିଲ୍ଲୀର ସୁଲତାନ ଶାସନର ପ୍ରଥମ ଶାସକ କିଏ ଥିଲେ? ଏକ୍ସଲେଣ୍ଟ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଦିଲ୍ଲୀର ସୁଲତାନ ଶାସନର ପ୍ରଥମ ଶାସକ ଥିଲେ ପିଲାମାନେ କୁତୁବୁଦ୍ଦିନ ଆଇବାକ, ନାଇଁ କି? କୁତୁବୁଦ୍ଦିନ ଆଇବାକ ହେଉଛି the correct answer. Next ପ୍ରଶ୍ନ ପିଲାମାନେ ଏଇଠି, ୟେସ୍, ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଠି ଆକବର ନିର୍ମାଣ କରିନଥିଲେ? ଆକବର ନିର୍ମାଣ କରିନଥିଲେ ପଚାରିଛି ପିଲାମାନେ। ପ୍ରଶ୍ନକୁ ଭଲ ଭାବରେ ପଢ଼ିବ, ବୁଝିପାରୁଛ ତ? କାହିଁକିନା ପ୍ରଶ୍ନକୁ ଭଲ ଭାବରେ ପଢ଼ିକି ଉତ୍ତରଟିକୁ ବାଛିବ ପିଲାମାନେ। ମୁଁ ବାରମ୍ବାର କହୁଛି, ଜମାରୁ ଅଧୈର୍ଯ୍ୟ ହେବ ନାହିଁ, ବୁଝିପାରୁଛ? କାହିଁକିନା ଆମକୁ MCQ ପ୍ରଶ୍ନ ଯଦି ଆମେ 21ଟି ଆସୁଛି, ଆମର ଯଦି ଗୋଟେ ଭୁଲ ହେଇଯିବ, ତାହେଲେ ଆମର 1 ମାର୍କ ମାଇନସ୍, ବୁଝିଗଲା? ଆଉ ଯଦି ଠିକ୍ ହେଲା, ତାହେଲେ ଆମେ 1 ମାର୍କ ପାଇଲେ। ଯଦି ଭୁଲ ହେଲା, ଆମେ 1 ମାର୍କ ପାଇଲେ ନାହିଁ, 0 ପାଇଲେ। ତେଣୁ କନଫ୍ୟୁଜ୍ ହେବ ନାହିଁ ଜମାରୁ ପିଲାମାନେ। ପ୍ରଶ୍ନକୁ ଭଲ ଭାବରେ ପଢ଼ିବ ଏବଂ ଉତ୍ତର କରିବ, ବୁଝିଲା? ତରତର ଜମାରୁ ହେବ ନାହିଁ। ନେକ୍ସଟ ଦେଖ ପିଲାମାନେ, ହଁ, ଲାଲକିଲ୍ଲା ପିଲାମାନେ, ଲାଲକିଲ୍ଲା ହେଉଛନ୍ତି ନିର୍ମାଣ କରିନଥିଲେ, ବୁଝିପାରିଲ? ନେକ୍ସଟ ପ୍ରଶ୍ନ, ନାନକ କେଉଁଠାରେ ଜନ୍ମଗ୍ରହଣ କରିଥିଲେ ପିଲାମାନେ? ନାନକ କେଉଁଠାରେ ଜନ୍ମ କରିଥିଲେ ନା ତାଲୱାଣ୍ଡିରେ ପିଲାମାନେ ନାନକ ଜନ୍ମଗ୍ରହଣ କରିଥିଲେ। ନେକ୍ସଟ ପ୍ରଶ୍ନ, ଗୁପ୍ତ ସମ୍ରାଟ ମାନେ କେଉଁ ଭାଷାକୁ ରାଜଭାଷାର ମାନ୍ୟତା ଦେଇଥିଲେ ପିଲାମାନେ? ରାଜଭାଷା କହିଲେ ପିଲାମାନେ ଯେଉଁଟା ଆମର ଉପଭାଷା ଜାଣିଥିବ ତୁମମାନେ, ମାନଙ୍କ ଭାଷା ତ। ସେଇଭଳି ରାଜଭାଷାକୁ ମାନ୍ୟତା ଦେଇଥିଲେ ନା, ରାଜଭାଷାକୁ ମାନ୍ୟତା ଦେଇଥିଲେ ସଂସ୍କୃତ, ନାଇଁ କି? ଗୁପ୍ତ ସମ୍ରାଟ ମାନେ କେଉଁ ଭାଷାକୁ ରାଜଭାଷାର ମାନ୍ୟତା ଦେଇଥିଲେ ନା ସଂସ୍କୃତ ଭାଷାକୁ ପିଲାମାନେ। ନେକ୍ସଟ ପ୍ରଶ୍ନ, କିଏ ଭାରତରେ ଡାକ ବ୍ୟବସ୍ଥା ପ୍ରଚଳନ କରିଥିଲେ ନା, ଭାରତରେ ପିଲାମାନେ ଡାକ ବ୍ୟବସ୍ଥା ପ୍ରଚଳନ କରିଥିଲେ ଲର୍ଡ଼ ଡେଲ୍ ହାଉସି, ନାଇଁ କି? ଲର୍ଡ଼ ଡେଲ୍ ହାଉସି ପିଲାମାନେ। ଏକ୍ସଲେଣ୍ଟ। ଆମେ ନିଶ୍ଚିତ ଭାବରେ ପିଲାମାନେ ହିଷ୍ଟ୍ରିରେ ଭଲ କରିବା। History is the mystery, ନାଇଁ କି? ରହସ୍ୟ। ତେଣୁ ଆମେ ନିଶ୍ଚିତ ଭଲ କରିବା ପିଲାମାନେ। ମୋ ସହିତ ଯୋଡ଼ି ହେଇଛ ଏବଂ PYQ ମଧ୍ୟ ଆମେ ପ୍ରାକ୍ଟିସ୍ କରିବା। ସବୁ କିଛି ପିଲାମାନେ ପ୍ରାକ୍ଟିସ୍ କରିବା, ନାଇଁ କି? ଦେଖ ଏଇଠି ପିଲାମାନେ, କେବେ ସରକାର ବିଭିନ୍ନ ସ୍ଥାନରେ ପ୍ରାୟ 150 ଜଣ ସନ୍ନ୍ୟାସୀଙ୍କୁ ଫାଶୀ ଦେଇଥିଲେ? କେବେ ଦେଇଥିଲେ ରେ ନା 1771 ମସିହାରେ ପିଲାମାନେ, ନାଇଁ କି? 1771। ବଙ୍ଗ ବିଭାଜନ ବେଳେ କିଏ ବଡ଼ଲାଟ ଥିଲେ ପିଲାମାନେ? ଆରେ, ବଙ୍ଗ ବିଭାଜନ ବେଳେ ଆମେ ସମସ୍ତେ ଜାଣିଛେ ଲର୍ଡ଼ କର୍ଜନ, ନାଇଁ କି? ଲର୍ଡ଼ କର୍ଜନ ପିଲାମାନେ। ଲବଣ ଆଇନ ଅମାନ୍ୟ କରିବା ପାଇଁ ଓଡ଼ିଶାର କେଉଁ ସ୍ଥାନକୁ ପିଲାମାନେ ବଛା ଯାଇଥିଲା ଲବଣ ଆଇନ ପାଇଁ ନା ଇଞ୍ଚୁଡ଼ିକୁ ପିଲାମାନେ, ଇଞ୍ଚୁଡ଼ିକୁ ବଛା ଯାଇଥିଲା, ନାଇଁ କି ରେ? ବକ୍ସି ଶବ୍ଦର ଅର୍ଥ କ'ଣ ପିଲାମାନେ? ବକ୍ସି ଶବ୍ଦର ଅର୍ଥ ହେଉଛି କ'ଣ ହେବ? ରାଜା ନା ମନ୍ତ୍ରୀ ନା ସୈନିକ ନା ସେନାପତି? କ'ଣ ହେବ? ବକ୍ସି ଶବ୍ଦର ଅର୍ଥ ହେଉଛି ପିଲାମାନେ ସେନାପତି। ଫୋର୍ଟ ସେଣ୍ଟ ଜର୍ଜ କେଉଁଠାରେ ଅବସ୍ଥିତ? କଲିକତା, ମୁମ୍ବାଇ, ଚେନ୍ନାଇ ନା ଦିଲ୍ଲୀ? କେଉଁଠାରେ ପିଲାମାନେ ନା ଏଇଠି ପିଲାମାନେ ନା ଫୋର୍ଟ ସେଣ୍ଟ ଚେନ୍ନାଇ ଠାରେ ଅବସ୍ଥିତ, ନାଇଁ କି? ଚେନ୍ନାଇ ଠାରେ। ନେକ୍ସଟ ପ୍ରଶ୍ନ, ପୂର୍ଣ୍ଣଚନ୍ଦ୍ର ଭାଷାକୋଷର ପ୍ରଣେତା କିଏ? ପୂର୍ଣ୍ଣଚନ୍ଦ୍ର ଭାଷାକୋଷର ପ୍ରଣେତା ହେଉଛନ୍ତି ପିଲାମାନେ ଗୋପାଳ ଚନ୍ଦ୍ର ପ୍ରହରାଜ, ବୁଝିଲା? ନେକ୍ସଟ ପ୍ରଶ୍ନ, ଉତ୍କଳ ସମ୍ମିଳନୀର ସ୍ୱାଗତ ସଙ୍ଗୀତରେ ନାନା କ'ଣ, ସରି ପିଲାମାନେ, ସଙ୍ଗୀତର ନାଁ କ'ଣ ଥିଲା? ବୁଝିଲା? ନାଁ କ'ଣ ଥିଲା ନା ଏଇଠି ନା କ'ଣ ଥିଲା? ଉତ୍କଳ ବନ୍ଦନା ନା ଉତ୍କଳ ସଙ୍ଗୀତ ନା ଉତ୍କଳ ଗୀତିକା ନା ଭାରତ ଗୀତିକା? କ'ଣ ଥିଲା ପିଲାମାନେ ନା ଭାରତ ଗୀତିକା ଥିଲା ନା, ନାଇଁ କି? ଭାରତ ଗୀତିକା। ନେକ୍ସଟ ପ୍ରଶ୍ନ, ଓଡ଼ିଶାର କୁଳବୁଦ୍ଧ କେଉଁ ବ୍ୟକ୍ତିଙ୍କୁ କୁହାଯାଏ ପିଲାମାନେ? ଓଡ଼ିଶାର କୁଳବୁଦ୍ଧ କହିଲେ କାହାକୁ? ଏ କୃଷ୍ଣଚନ୍ଦ୍ର ଗଜପତି, ନା ବିଶ୍ୱନାଥ ଦାସ, ନା ମଧୁସୂଦନ ଦାସ, ନା ଗୋପବନ୍ଧୁ ଦାସ? ଏକ୍ସଲେଣ୍ଟ ପିଲାମାନେ, ଏକ୍ସଲେଣ୍ଟ। ଏଇଠି ମଧୁସୂଦନ ଦାସ, ନାଇଁ କି? ମଧୁସୂଦନ ଦାସକୁ କୁଳବୁଦ୍ଧ କୁହାଯାଏ ଓଡ଼ିଶାର। ନେକ୍ସଟ ପ୍ରଶ୍ନ, ଭାରତୀୟ ସମ୍ବିଧାନରେ ପ୍ରଥମେ କେତେ ଗୋଟି ମୌଳିକ ଅଧିକାର ରହିଥିଲା ପିଲାମାନେ? ଦେଖ, ସେ ପଚାରିଛି, ଆମର ଯେଉଁ ସମ୍ବିଧାନ ରହିଛି ପିଲାମାନେ, ଅର୍ଥାତ୍ ଯେଉଁ ପାର୍ଲାମେଣ୍ଟ ରହିଛି, ସେ ପାର୍ଲାମେଣ୍ଟ ସମ୍ବିଧାନରେ, ଅର୍ଥାତ୍ କନଷ୍ଟିଟ୍ୟୁସନରେ ପ୍ରଥମେ କେତେ ଗୋଟି ମୌଳିକ ଅଧିକାର ଥିଲା? କେତେ ଗୋଟି? 10 ନା 7 ନା 5 ନା 6? କ'ଣ ହବ? ଏକ୍ସେଲେଣ୍ଟ ପିଲାମାନେ, ସାତଟି ମୌଳିକ ଅଧିକାର ଥିଲା, ନାଇଁ କି? ଯେଉଁ ସମ୍ପତ୍ତିଗତ ଅଧିକାର, ରାଇଟ୍ ଟୁ ପ୍ରପର୍ଟି ପିଲାମାନେ ଥିଲା। କିନ୍ତୁ ବର୍ତ୍ତମାନ ରିସେଣ୍ଟଲି କେତେ ଅଛି, ମୋତେ କମେଣ୍ଟ ବକ୍ସରେ ଜଣେଇବ ପିଲାମାନେ। ବୁଝିଗଲା? ବର୍ତ୍ତମାନ ରିସେଣ୍ଟଲି ଫଣ୍ଡାମେଣ୍ଟାଲ ରାଇଟ୍ସ କେତେଟି ଅଛି, କମେଣ୍ଟ ବକ୍ସରେ ଜଣେଇବ। ଦେଖିବା କେଉଁ ପିଲାମାନେ ସଠିକ୍ ଉତ୍ତର ଦେଇପାରୁଛନ୍ତି। ବୁଝିଗଲା? ତାପରେ ଦେଖ ପିଲାମାନେ, ଏଇଠି ପୁରା ଏକ୍ଜାକ୍ଟ ଏଇଭଳି ପ୍ରଶ୍ନ ଆସିବ ଗ୍ରୁପ୍ ବି। ଦେଖ ପିଲାମାନେ, ଗ୍ରୁପ୍ ବି 2 ମାର୍କ ପ୍ରଶ୍ନ, ସାତଟି କରିବା ପାଇଁ ପଡ଼ିବ। ପ୍ରତି ପ୍ରଶ୍ନର ମୂଲ୍ୟ 2 ମାର୍କ, 14 ମାର୍କ ତୁମମାନେ ପାଇବ। ତେଣୁ ଦେଖ, ଯେକୌଣସି ସାତଟି ପ୍ରଶ୍ନର ଉତ୍ତର ଦେବ 40ରୁ 50 ଶବ୍ଦ ମଧ୍ୟରେ। ବୁଝିଲା ତ? କିଛି 2 ମାର୍କ ପ୍ରଶ୍ନ ତୁମମାନଙ୍କୁ ମୁଁ କହିଦେଉଛି ଉତ୍ତର ଗୁଡ଼ିକ। କିନ୍ତୁ ଏଭଳି ପିଲାମାନେ 2 ମାର୍କ ତୁମମାନଙ୍କର ଆସିବ ନାହିଁ ହିଷ୍ଟ୍ରିରେ। ସେ ପକେଇବ ପିଲାମାନେ 1 ମାର୍କକୁ ମଚ୍ କରିକି। ଆମେ PYQ practice କରିଦେଲେ ଆମେ ଜାଣିପାରିବା କେମିତି 2 ମାର୍କ ଆସୁଛି। ହେଲା? ନେକ୍ସଟ କ୍ଲାସ୍ରେ ଆମେ PYQ practice କରିବା। ଦେଖ ପିଲାମାନେ, ପାର୍ଶ୍ୱନାଥଙ୍କ ଚତୁର୍ଯାମ ଧର୍ମ ସମ୍ପର୍କରେ ଲେଖ। କ'ଣ କହିଛି ପାର୍ଶ୍ୱନାଥ ନା, ପାର୍ଶ୍ୱନାଥ ଜୈନ ଧର୍ମର 23ତମ ପ୍ରଚାରକ ଥିଲେ। ସେ ପ୍ରଚାର କରିଥିଲେ ଯେ ଯଜ୍ଞ, ଦେବାଦେବୀଙ୍କ ପୂଜା, ଜାତି ପ୍ରଥା, ପଶୁ ବଳି ବ୍ୟତିରେକ ଏଇସବୁ ଜିନିଷ ଗୁଡ଼ିକ, ବୁଝିଲା ତ, ମୋକ୍ଷ ପ୍ରାପ୍ତି ହୋଇପାରିବ। ଏଇସବୁ ଜିନିଷ ଗୁଡ଼ିକ ସେ ଯେଉଁ ଧର୍ମ ପରେ ସମ୍ପର୍କ ଉପରେ ଆଲୋଚନା କରିଥିଲେ ଏବଂ ଅହିଂସା, ସତ୍ୟ, ଆସ୍ତେୟ, ଅପରିଗ୍ରହ, ଏହିପରି ଚାରିଗୋଟି ସତ୍ୟ ଯାହାକି ଲୋକମାନଙ୍କ ସମ୍ମୁଖରେ ଉପସ୍ଥାପନା କରିଥିଲେ। ଏ ଯେଉଁ ଅହିଂସା, ସତ୍ୟ, ବୁଝିଯାଉଛି ତ? ଏହି ଚତୁର୍ଯାମ ଧାମ ପାଳନ କଲେ ମଣିଷ ମୋକ୍ଷ ଲାଭ କରିଥାଏ। ବୁଝିପାରିଲ? ଏ ଯେଉଁ ପାର୍ଶ୍ୱନାଥ ପିଲାମାନେ। ନେକ୍ସଟ ପ୍ରଶ୍ନ, ସମ୍ରାଟ ଅଶୋକ ତାଙ୍କ ସାମ୍ରାଜ୍ୟକୁ କେତୋଟି ଭାଗରେ ବିଭକ୍ତ କରୁଥିଲେ ଓ କାହିଁକି? ଏଇଭଳି ଦେଖ ପ୍ରଶ୍ନ ଆସିବ ପିଲାମାନେ, ଏଇଭଳି ପ୍ରଶ୍ନ ଯେ ସମ୍ରାଟ ଅଶୋକ ତାଙ୍କ ସାମ୍ରାଜ୍ୟକୁ କେତୋଟି ଭାଗରେ ବିଭକ୍ତ କରୁଥିଲେ। ଦେଖିବା କେତେ ଭାଗରେ ନା, ଶାସନଗତ ସୁବିଧା ପାଇଁ ଅଶୋକ ନିଜ ସାମ୍ରାଜ୍ୟକୁ ପାଞ୍ଚଟି ଭାଗରେ ବିଭକ୍ତ କରୁଥିଲେ। କେତେ ଭାଗରେ ନା ପାଞ୍ଚ ଭାଗରେ। କ'ଣ କ'ଣ ନା ଉତ୍ତରାପଥ, ଅବନୀପଥ, ଦକ୍ଷିଣାପଥ, ପ୍ରାଚ୍ୟ ଏବଂ କଳିଙ୍ଗ, ଏତିକି। ଆଉ ତକ୍ଷଶିଳା, ଉଜ୍ଜୟିନୀ, ସୁବର୍ଣ୍ଣଗିରି, ପାଟଳିପୁତ୍ର ଏବଂ ତସଳି ଥିଲା ଯଥାକ୍ରମେ ଏଗୁଡ଼ିକର ରାଜଧାନୀ। ଏଇ ଯେଉଁ ତସଳି ପିଲାମାନେ, ସେଇ ଯେଉଁ ପାଞ୍ଚଟିର ଥିଲା ରାଜଧାନୀ। ବୁଝିପାରୁଛ ତ? ତାପରେ ଏଗୁଡ଼ିକର ରାଜଧାନୀ ଥିଲା। ଏହି ସମସ୍ତ ଅଞ୍ଚଳ ରାଜକୁମାରମାନଙ୍କ ଦ୍ୱାରା ଶାସିତ ହେଉଥିଲା। ଯେଉଁମାନେ କି ରାଜକୁମାର, ତାଙ୍କ ଦ୍ୱାରା କ'ଣ କରାଯାଉଥିଲା ନା ଶାସନ ଗୁଡ଼ିକୁ ଶାସିତ କରାଯାଉଥିଲା, ମାନେ ପାଳନ କାର୍ଯ୍ୟ ଗୁଡ଼ିକ ଭଲ ଭାବରେ କରାଯାଉଥିଲା। ଯେମିତି କେଉଁ ସାମ୍ରାଜ୍ୟଟାକୁ ଆମେ କ'ଣ କେମିତି କରିବା, କେଉଁଠି ଆମେ ଗୋଟେ ମନ୍ଦିର ପ୍ରତିଷ୍ଠା କରିବା, ଏଇଭଳି ଡିସ୍କସନ୍ ତାଙ୍କ ଭିତରେ ଚାଲୁଥିଲା, ନାଇଁ କି? ଅଞ୍ଚଳର ସମ୍ରାଟ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରହିଥିଲା। ନେକ୍ସଟ ପ୍ରଶ୍ନ, ବିଜ୍ଞାନକୁ ଆର୍ଯ୍ୟଭଟ୍ଟଙ୍କ ମୁଖ୍ୟ ଅବଦାନ କ'ଣ? ତ ପିଲାମାନେ, ଏଗୁଡ଼ିକ ଦେଖିଦେବ। ବୁଝିପାରୁଛ ତ? ଏଗୁଡ଼ିକ ଟିକେ ଦେଖିଦେବ। ଏଭଳି ପ୍ରଶ୍ନ ପିଲାମାନେ ଆସିବ ନାହିଁ ତୁମମାନଙ୍କୁ। ମୁଁ PYQ ଗତ ଭିଡ଼ିଓରେ ପ୍ରାକ୍ଟିସ୍ କଲେ ତୁମମାନେ ଜାଣିପାରିବ ଯେ 2 ମାର୍କ ପ୍ରଶ୍ନ ଗୁଡ଼ିକ କେମିତି ଆସୁଛି। ବୁଝିଗଲା? ଆମେ PYQ ପିଲାମାନେ ପୁରାପୁରି 2 ମାର୍କ ପ୍ରଶ୍ନ ପ୍ରାକ୍ଟିସ୍ କରିବା। ବୁଝିଗଲା? 2 ମାର୍କ ପ୍ରଶ୍ନ ଆମେ ଅଧିକ ଦେଖିବା, ଫୋକସ୍ କରିବା 2 ମାର୍କ ପ୍ରଶ୍ନକୁ, ନାଇଁ କି? ଦେଖ, ଦିଲ୍ଲୀର ସୁଲତାନୀ ଶାସନ ସମୟରେ ଉଲେମାନଙ୍କର ଭୂମିକା କ'ଣ ଥିଲା? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଆକବର କାହିଁକି ଜିଜିଆ ଓ ତୀର୍ଥଯାତ୍ରା କର ଉଚ୍ଛେଦ କରିଥିଲେ? ଲିଙ୍ଗୟତ ପରମ୍ପରାର ଲକ୍ଷ୍ୟ କ'ଣ ଥିଲା? ନେକ୍ସଟ ପ୍ରଶ୍ନ, କାହିଁକି ସାଧାରଣ ଲୋକ ଡାକରେ ଚିଠି ଗ୍ରହଣ କରିବାରୁ ମନା କରୁଥିଲେ? ଡେଲହାଉସି କିପରି ଏହାର ସମାଧାନ କଲେ? ନେକ୍ସଟ ପ୍ରଶ୍ନ, 1856 ମସିହାରେ ପ୍ରଚଳନ ହୋଇଥିବା ଏନଫିଲ୍ଡ ବନ୍ଧୁକଙ୍କ ବ୍ୟବହାର ପାଇଁ ଭାରତୀୟ ସିପାହୀମାନେ କାହିଁକି ମନା କରିଥିଲେ? ନେକ୍ସଟ, ନେକ୍ସଟ, ନେକ୍ସଟ ଦେଖ। ହଁ, ୟେସ୍, ଏଇଠି କାହିଁକି ଗାନ୍ଧିଜୀ ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ ରଖିଦେଲେ? ଓଡ଼ିଆ ଆନ୍ଦୋଳନ ସମୟରେ ଜାତୀୟତାବାଦୀ ବୁଦ୍ଧିଜୀବୀଙ୍କ ଭୂମିକା କ'ଣ ଥିଲା? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। କିଏ ଏବଂ କେବେ ଉତ୍କଳ ସମ୍ମିଳନୀ ଗଠନ କରିଥିଲେ? ଏହାକୁ ସେ କାହିଁକି ଗଠନ କରିଥିଲେ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ତାପରେ ଦେଖ, ଏଇଠି ପିଲାମାନେ ଗ୍ରୁପ୍ ସିକୁ ଆମେ ଆଲୋଚନା କରିବା। ଗ୍ରୁପ୍ ସି, ଯେକୌଣସି ପ୍ରଶ୍ନର ସାତଟି ପ୍ରଶ୍ନର ଉତ୍ତର ଦେବ, 21 ମାର୍କ ପିଲାମାନେ, ଏବଂ ତମମାନଙ୍କର 60ରୁ 80 ଶବ୍ଦ ରହିବ। ବୁଝିଗଲା? ଦେଖ ପିଲାମାନେ, ଷୋଡ଼ଶ ମହାଜନପଦ କ'ଣ? 3 ମାର୍କ ମଧ୍ୟ ମୁଁ ସିଲେକ୍ସନ୍ ଦେଇଦେଇଛି ପିଲାମାନେ। ବୁଝିଗଲା ତ? ସିଲେକ୍ସନ୍ ଦେଇଦେଇଛି। ସିମ୍ପଲି ପ୍ଲେଲିଷ୍ଟକୁ ଯିବ ପିଲାମାନେ, ହିଷ୍ଟ୍ରିର ସିଲେକ୍ସନ୍ ପ୍ରଶ୍ନ ଅପଲୋଡ଼ ହେଇକି ଅଛି ପିଲାମାନେ, 2026 ବୋର୍ଡ଼ ପରୀକ୍ଷା ପାଇଁ। ତ 3 ମାର୍କ ପୁରା ଦେଇଛି ପିଲାମାନେ ସିଲେକ୍ସନ୍। 100% ପିଲାମାନେ ପଡ଼ିବ ସେ ପ୍ରଶ୍ନ ଗୁଡ଼ିକ, ବୁଝିଲା? ନିଶ୍ଚିତ ଭାବରେ ପ୍ରାକ୍ଟିସ୍ କରିଦେବ, ନିଶ୍ଚିତ ପଡ଼ିବ। ଦେଖ, ତାପରେ ବୌଦ୍ଧ ଧର୍ମ, ନିର୍ବାଣ, ପୁନର୍ଜନ୍ମ, କର୍ମ, କଳିଙ୍ଗ ଯୁଦ୍ଧର କାରଣ, ଇବାନ ବତୁତା, ଉଲେମାନା ବଂଶବାଦର ଏବଂ ଗୁରୁ ନାନକଙ୍କର ନୀତି ଶିକ୍ଷା। ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଡାକ ବିଭାଗର ସଂସ୍କାର, ବକ୍ସି ଜଗବନ୍ଧୁ, ଦାଦାଭାଇ ନାରୋଜୀ। ନେକ୍ସଟ ପ୍ରଶ୍ନ, ସିମଳା ଉଟିର ଶୈଳନିବାସ, ଫିଲିପ୍ ଡଫ୍ କମିଟି କ'ଣ, ନାଇଁ କି? ବହୁତ ଇମ୍ପୋର୍ଟାଣ୍ଟ। ଦେଖ ପିଲାମାନେ, 3 ମାର୍କ ପ୍ରଶ୍ନ ଗୁଡ଼ିକ ଏଥିରେ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଅଛି, ରିପିଟ୍ ହେବାର ଚାନ୍ସ ବହୁତ। ତେଣୁ ମାରାଥନ୍ କ୍ଲାସ୍ ଗୁଡ଼ିକ କରିବା ପାଇଁ ଜମାରୁ ଭୁଲିବ ନାହିଁ ପିଲାମାନେ। ତାପରେ ଦେଖ, ଏଇଠି ପିଲାମାନେ ଆମେ ଗ୍ରୁପ୍ ଡି ପୁରାପୁରି ଲଙ୍ଗ କ୍ୱେଶ୍ଚେନ୍ ଆସିଗଲା। ତୁମମାନଙ୍କର ତିନୋଟି ଲଙ୍ଗ କ୍ୱେଶ୍ଚେନ୍ ଆଟେଣ୍ଡ କରିବ, 24 ମାର୍କ ପାଇବ, ବୁଝିଲା? ଦେଖ, ପ୍ରଥମ ରହିଛି ଭାରତୀୟ ସଂସ୍କୃତିକୁ ଜୈନ ଧର୍ମ ଅବଦାନ ସମ୍ପର୍କରେ ଆଲୋଚନା କର। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ଜୈନ ଧର୍ମ ଉପରେ ମୁଁ ସିଲେକ୍ସନ୍ ଦେଇଛି, ମହାବୀର ଜୈନ ଧର୍ମ, ବୁଝିଲା ତ? କରିଦେବ, ନିଶ୍ଚିତ ଭାବରେ ବାଜିବ ପିଲାମାନେ। କଳିଙ୍ଗ ଯୁଦ୍ଧର କାରଣ, ଫଳାଫଳ ଆଲୋଚନା କର। ଏ ପ୍ରଶ୍ନଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ରହିଛି, କିନ୍ତୁ ସେତେଟା ଇମ୍ପୋର୍ଟାଣ୍ଟ ନାହିଁ ପିଲାମାନେ, ଗତ ବର୍ଷ ପଡ଼ିଯାଇଛି। ତାପରେ ପ୍ରଶ୍ନ, ସୁଲତାନୀ ସାମ୍ରାଜ୍ୟର ଶାସନ ବ୍ୟବସ୍ଥା ସମ୍ପର୍କରେ ଆଲୋଚନା କର ବା ଆଲୋକପାତ କର। ବହୁତ ଇମ୍ପୋର୍ଟାଣ୍ଟ। ଗୁରୁ ନାନକଙ୍କ ଜୀବନୀ, ନୀତିବାଣୀ ଆଲୋଚନା କର। ତାପରେ ପ୍ରଶ୍ନ, 1817ରେ ସଂଗଠିତ ହୋଇଥିବା ଖୋର୍ଦ୍ଧା ବିଦ୍ରୋହ ଉପରେ, ପିଲାମାନେ, ଖୋର୍ଦ୍ଧା ବିଦ୍ରୋହ ଉପରେ ଆଲୋକପାତ କର। ଏ ପ୍ରଶ୍ନ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ତାପରେ ମଧୁସୂଦନ ଦାସଙ୍କ ଅବଦାନ ସମ୍ପଦରେ ଆଲୋଚନା କର। ଏ ପ୍ରଶ୍ନ ମଧ୍ୟ ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ। ଦେଖ ପିଲାମାନେ, ଏଇଠି ତୁମମାନଙ୍କୁ 1, 2, 3, 4, 5, 6, ଛଅଟି କ୍ୱେଶ୍ଚେନ୍ ଦିବ। ଛଅଟି ମଧ୍ୟରୁ ତୁମମାନଙ୍କୁ ତିନୋଟି ଆଟେଣ୍ଡ କରିବା ପାଇଁ ପଡ଼ିବ। ବହୁତ ପିଲାମାନେ ସହଜ we କରିଦେଇଛି CHSE ତୁମମାନଙ୍କ ପାଇଁ, ବୁଝିଲା ତ? ପିଲାମାନେ ଦେଖ, ଏଇଠି ଆମେ ଆଲୋଚନା କଲେ ଓସିମାରର ପ୍ରଶ୍ନପତ୍ର। ତେଣୁ ପ୍ରାକ୍ଟିସ୍ କରିବା ଆମେ ଏଇଭଳି ପିଲାମାନେ, ହିଷ୍ଟ୍ରିରେ ନିଶ୍ଚିତ ଭାବରେ ଭଲ ମାର୍କ ଆଣିବା, ବୁଝିଲା? ଚ୍ୟାନେଲକୁ ଯଦି ପିଲାମାନେ ପ୍ରଥମ ଥର ପାଇଁ ଆସିଛନ୍ତି, ଦେନ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଉ କାଇଣ୍ଡଲି ପିଲାମାନେ ନିଜ ନିଜର ଫ୍ରେଣ୍ଡମାନଙ୍କୁ ସେୟାର କରିଦିଅ, ଯେଉଁ ପିଲାମାନଙ୍କର କି ହିଷ୍ଟ୍ରି ରହିଛି ଇଲେକ୍ଟିଭ୍, ବୁଝିଲା ତ? ରହିଲି, ସମସ୍ତଙ୍କୁ ସାଧୁବାଦ ପିଲାମାନେ। Thank you, ଧନ୍ୟବାଦ।